ଡିଲର ଖାଇଗଲେ ଆମ ଚାଉଳ, ଦେବେ ଦେବେ କହି ଆଉ ଦେଲେନି। ଆଜି ଗୁରୁବାର, ଆଜି ସଂକ୍ରାନ୍ତି କହି ଦିନ ଗଡ଼େଇ ଚାଲିଲେ ଡିଲର ବାବୁ, ଯାହାକୁ ନେଇ ତାତିଲେ ଗ୍ରାମବାସୀ। ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜୋର ଧରିଲା ଦାବି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗରିବ ହିତାଧିକାରୀଙ୍କ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳକୁ ଡିଲର ହଡ଼ପ କରିବା ନେଇ ଅଭିଯୋଗ ଆଣିଲେ ରାସନ କାର୍ଡଧାରୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସୁଦଖଣ୍ଡ ପଞ୍ଚାୟତରୁ। ଗତ ଡିସେମ୍ବର ମାସରେ ଦୁଇଟି କୋଟାରୁ ମାତ୍ର ଗୋଟିଏ କୋଟାର ଚାଉଳ ଦେଇ ସମ୍ପୂର୍ଣ୍ଣ ଭାବେ ଡିଲର ହଡ଼ପ କରିଥିବା ନେଇ ରାସନ କାର୍ଡ ଉପଭୋକ୍ତା ଅଭିଯୋଗ କରିବା ସହ ରାସନ କାର୍ଡଧାରୀ ପ୍ରତିବାଦ କରିଛନ୍ତି। ଆମେ କହିବୁ କ'ଣ, ଆମ ଜିନିଷଟା ଆମେ ପାଇବା କଥା ଡିସେମ୍ବର ମାସରେ ଚାଉଳ ପାଇନୁ, ସେ ଏବେ କ'ଣ କହୁଛନ୍ତି ଆମେ ଦେଇଦେବୁ ଦେଇଦେବୁ ଏମିତି କହିକି ଦୌଡ଼ୁଛନ୍ତି, କିଛି କହୁଛନ୍ତି ନାହିଁ, ଗଲାବେଳକୁ ଲୋକ ଯାଇ ଲୁଚିଛନ୍ତି ଦେଖାଯାଉନାହାନ୍ତି। ରାସନ କାର୍ଡଧାରୀମାନେ ବିଡିଓ ବ୍ଲକ ଯୋଗାଣ ନିରୀକ୍ଷକ କଟକ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯାହାଫଳରେ ରାସନ କାର୍ଡଧାରୀମାନେ ବାଧ୍ୟ ହୋଇ ନିଜ ହକ୍ ପାଇଁ ହଡ଼ପ କରିଥିବା ଡିଲର କ୍ଷୀରଚନ୍ଦ୍ର ପରିଡ଼ାଙ୍କ ବିରୋଧରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଛନ୍ତି। ରାସନ କାର୍ଡ ଉପଭୋକ୍ତା ସମ୍ପୃକ୍ତ ଡିଲରକୁ ଚାଉଳ କୋଟା ହଡ଼ପ ସମ୍ପର୍କରେ ପଚାରିବାରୁ ଚାଉଳ ଆସିନଥିବା କହି ବାରମ୍ବାର ରାସନ କାର୍ଡ ଉପଭୋକ୍ତାଙ୍କୁ ଫେରାଉଥିବା ନେଇ ଅଭିଯୋଗ ଆଣିଛନ୍ତି ରାସନ କାର୍ଡଧାରୀ। ଏହାରି ଭିତରେ ତିନି ମାସ ବିତିଯାଇଥିଲେ ମଧ୍ୟ ହଡ଼ପ କୋଟା ଚାଉଳ ପାଇପାରିଲେ ନାହିଁ ରାସନ କାର୍ଡଧାରୀ। ଆମର ଡିସେମ୍ବର ମାସର ଗୋଟେ କୋଟା ଆମର ଡିଲର ହଡ଼ପ କରିଛନ୍ତି, ଖାଇଛନ୍ତି, ଦେଇନାହାନ୍ତି ଚାଉଳଟି, ଇପଚିନ ଅପଚିନ ହେଇଛନ୍ତି। ଆମକୁ କହୁଛନ୍ତି ହଁ ଦିଆହେବ ଚାଉଳ ଦେବେ ଦେବେ ବିଲେ ଏମିତି, ଆଜି ଗୁରୁବାର ଆଜି ସଂକ୍ରାନ୍ତି ଏମିତି କହୁଛନ୍ତି। ଡିସେମ୍ବର ମାସର ଚାଉଳ ଦୁଇ ମାସର ଅଛି କୁଟା, ଗୋଟିଏ ମାସର ଦେଇ ଗୋଟିଏ ମାସ ହଡ଼ପ କରିଛନ୍ତି। ଆମ ଡିଲର ହେଉଛନ୍ତି କ୍ଷୀରଚନ୍ଦ୍ର ପରିଡ଼ା, ତାପରେ ଡିସେମ୍ବର ମାସରେ ହଡ଼ପ କରିବା ସତ୍ତ୍ୱେ ଆମର ସରପଞ୍ଚକୁ ବି ଜଣେଇ ନାହାନ୍ତି, ସରପଞ୍ଚ ବି ଆମମାନଙ୍କୁ କିଛି ଜଣେଇ ନାହିଁ। ଆଚ୍ଛା, ଡିଲର ଆଉ ସରପଞ୍ଚ ମିଶି ଏମାନେ ସମସ୍ତେ ହଡ଼ପ କରିଛନ୍ତି ଉତ୍କଳ ଦିବସକୁ ଟଙ୍କା ଦେବା ପାଇଁ। ଏ ସମ୍ପର୍କରେ ଡିଲରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଡିଲରଙ୍କ ସହ ଯୋଗାଯୋଗ ନ ହେବାରୁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାରୁ ସରପଞ୍ଚ କହିଥିଲେ କି ଡିଲରଙ୍କ ପାଖକୁ ଡିସେମ୍ବର ମାସର ସମ୍ପୂର୍ଣ୍ଣ କୋଟନ ଆସିବାରୁ ଏଭଳି ଅସୁବିଧା ହୋଇଛି। ଏ ସମ୍ବନ୍ଧରେ ସରପଞ୍ଚ ବ୍ଲକ ଯୋଗାଣ ନିରୀକ୍ଷକ ଅଧିକାରୀଙ୍କୁ ମଧ୍ୟ ଜଣାଇଥିବା ନେଇ କହିଛନ୍ତି। ଡିସେମ୍ବର ଦୁଇଟା ଚାଉଳ ଆସିଛି, ଗୋଟେ ଟଙ୍କିକିଆ ଗୋଟେ କ'ଣ ମାଗଣା, ତା ଭିତରୁ କେଉଁଟା ଗୋଟେ ଦେଇଛି ଆଉ ଗୋଟେ କେଉଁଟା ଦେଇନି କିନ୍ତୁ ଖାତାରେ ପକେଇଛି ବୋଲି କହିଛି। ସେ ଅଭିଯୋଗ ପାଇଲା ପରେ ମୁଁ ଏମ୍ଆଇ ଏବଂ ବିଡ଼ିଓ ବିଡ଼ିଓ ଯେ ଚାର୍ଜର ଅଛନ୍ତି, ତାପରେ ଆମର ସେ ଏଜେଣ୍ଟ ନା କ'ଣ କହୁଛନ୍ତି ଯେ ସପ୍ଲାଏ କରନ୍ତି ଚାଉଳ ଆଣି କଣ୍ଟ୍ରାକ୍ଟର, ତାଙ୍କ ସହିତ ମଧ୍ୟ କଥା ହେଲି। କଥା ହେଲା ପରେ ଚାରି ଦିନ ତଳେ କଥା ହେଲା ପରେ ସେ କହିଲେ ଯେ ନାଇଁ ଚାଉଳ 70 କ୍ୱିଣ୍ଟାଲ ଡିସେମ୍ବର ବାକି ଅଛି ଦେଇନାହାନ୍ତି, ଆଉ ସେ ବାଣ୍ଟୁଛନ୍ତି କହିଲେ ହଁ ବାଣ୍ଟୁଛନ୍ତି କିନ୍ତୁ ଲୋକଙ୍କ କାର୍ଡ଼ ପକାଉଛନ୍ତି, ସେମାନେ ସେଠି ଅଭିଯୋଗ କରୁଛନ୍ତି ଜଣେ ନାହିଁ। ଆମ କାଲି ପର୍ଯ୍ୟନ୍ତ ବି ତାଙ୍କ ସାଙ୍ଗେ କଥା ହେଇଛି, କହିଲେ 70 କ୍ୱିଣ୍ଟାଲ ତାର ଗଲେ ସେ ତାର ସଜା ଦେବ ମୋତେ କହିଲେ ସେ। ସାଲେପୁରରୁ ଅମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।